ଏଠାରେ ରାମ ସିନେମାର କ୍ଲାଇମାକ୍ସ ସିନ୍ର ସୁଟିଂ ଚାଲିଛି। ତ ସାଙ୍ଗମାନେ ଏହି ବର୍ଷ ଦଶହରାରେ ଓଡ଼ିଆ ଇଣ୍ଡଷ୍ଟ୍ରି ପୁରା ଜାମ୍ ରହିବ। ମାନେ ଏହି ଦଶହରାରେ ରାମ, ଚାରିଧାମ, ମାଲ୍ୟଗିରି ଏବଂ କଟକ ଶେଷରୁ ଆରମ୍ଭ ଟୋଟାଲ ଉପରେ ଚାରିଟି ସିନେମା ରିଲିଜ୍ ହେବାକୁ ଯାଉଛି। ଦଶହରା ଆଉ 2 ମାସରୁ ବି କମ୍ ସମୟ ରହିଲା। ସେଥିପାଇଁ ଏହିସବୁ ସିନେମା ଗୁଡ଼ିକ ଜୋରସୋରରେ ନିଜର ପ୍ରସ୍ତୁତି ଚଲାଇଛନ୍ତି। କିଛି ସିନେମାର ସୁଟିଂ ଶେଷ ହୋଇସାରିଥିବା ବେଳେ ଆଉ କିଛି ସିନେମା ଶେଷ ପର୍ଯ୍ୟାୟରେ ସୁଟିଂ ଚାଲିଛି। ଆଜି ଆମେ ଆପଣଙ୍କୁ ଦେଖେଇମୁ ଅରିନ୍ଦମଙ୍କ ସିନେମା ରାମର କିଛି ମେକିଂ ବା ସୁଟିଂ ଭିଡ଼ିଓ। ତ ଚାଲନ୍ତୁ ଡେରି ନକରି ଦେଖିବା ସେ ଭିଡ଼ିଓ। ଏଠାରେ ରାମ ସିନେମାର କ୍ଲାଇମାକ୍ସ ସିନ୍ର ସୁଟିଂ ଚାଲିଛି। ଅରିନ୍ଦମ ରାହୁଲ ଦେବଙ୍କ ସହିତ ରାଜୁ ଦାସ, ସନ୍ତୁନି ଯେ ପ୍ରମୁଖ ଏହି ସିନେମାରେ ନଜର ଆସିବେ। ତ ସବୁଠାରୁ ବଡ଼ ଖବର ହେଉଛି କି ଏହି ସିନେମାରେ ବଲିଉଡ଼ର ଖଳନାୟକ ରାହୁଲ ଦେବ ଏହି ସିନେମାରେ ଖଳନାୟକ ଭୂମିକାରେ ନଜର ଆସିବେ। ତ ଦେଖିବାକୁ ବାକି ରହିଲା ଏହି ସିନେମାଟି ଦଶହରା ବଜାରରେ କିଭଳି ସଫଳତା ଆଣିଦେଉଛି।